ହାଏ ଫ୍ରେଣ୍ଡସ୍, ଆଜି ପୁଣି ଏକ ନୂତନ ଅଧ୍ୟାୟ ନେଇ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି 10th କ୍ଲାସ୍ ଲାଇଫ୍ ସାଇନ୍ସ 5th ଚାପ୍ଟର କଣ୍ଟ୍ରୋଲ୍ ଆଣ୍ଡ କୋଅର୍ଡିନେସନ୍, ନିୟନ୍ତ୍ରଣ ଓ ସମନ୍ୱୟ। ଆସନ୍ତୁ ଆମେ ଏହି ବିଷୟରୁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଆମର ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ପ୍ରତ୍ୟେକଟି ନୂଆ ଭିଡ଼ିଓ ଦେଖିବା ଖୁବ୍ ସହଜ ହୋଇଯିବ। ଏବେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଙ୍ଗ କ'ଣ ଅଟେ? ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ସ୍ନାୟୁକୋଷ, ମୋଟର ସ୍ନାୟୁ? ସଠିକ୍ ଉତ୍ତରଟି ହେଉଛି ଏ, ମସ୍ତିଷ୍କ। ଦ୍ୱିତୀୟ ପ୍ରଶ୍ନ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ଏନଜାଇମ୍, ହର୍ମୋନ୍, କାଟାଲିଷ୍ଟ, ବିପାଚକ? ରାଇଟ୍ ଆନ୍ସର୍ ଇଜ୍ ବି। ପରବର୍ତ୍ତୀ ପ୍ରଶ୍ନ, ମେଲାଟୋନିନ୍ ହର୍ମୋନ୍ ଶରୀରରେ କ'ଣ ଭାବେ କାର୍ଯ୍ୟ କରେ? ଗର୍ଭାବସ୍ଥାର ହର୍ମୋନ୍, ଆପଦକାଳୀନ ଗ୍ରନ୍ଥି, ମିଶ୍ରିତ ଗ୍ରନ୍ଥି, ଜୈବିକ ଘଡ଼ି? ସଠିକ୍ ଉତ୍ତର ହେଉଛି ଡି, ଜୈବିକ ଘଡ଼ି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛକୁ ଭୂମି ସହ ସମାନ୍ତରାଳ ଭାବେ ରଖିଲେ କାଣ୍ଡର କେଉଁ ଅଂଶରେ ବୃଦ୍ଧି ଅଧିକ ହୁଏ? ରାଇଟ୍ ଆନ୍ସର୍ ଇଜ୍ ଏ, ନିମ୍ନ ଭାଗ। ପଞ୍ଚମ ପ୍ରଶ୍ନ, ଜଣେ ମହିଳା ଗର୍ଭଧାରଣ କରିଛନ୍ତି କି ନାହିଁ ତାହା କେଉଁ ପରୀକ୍ଷାରୁ ଜଣାପଡ଼େ? ମଳ, ମୂତ୍ର, ରକ୍ତ, ବାନ୍ତି? ସଠିକ୍ ଉତ୍ତରଟି ହେଉଛି ବି, ମୂତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ହର୍ମୋନ୍ ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ? ଗ୍ରୋଥ୍ ହର୍ମୋନ୍, ଫଲିକଲ୍ ଷ୍ଟିମୁଲେଟିଂ ହର୍ମୋନ୍, ପୋଲାକ୍ଟିନ୍, ଲ୍ୟୁଟିନାଇଜିଂ ହର୍ମୋନ୍? ରାଇଟ୍ ଆନ୍ସର୍ ଇଜ୍ ଏ, ଗ୍ରୋଥ୍ ହର୍ମୋନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ହର୍ମୋନ୍ ଗର୍ଭସଞ୍ଚାରର ନିର୍ଣ୍ଣୟ ପରୀକ୍ଷା ପାଇଁ ଉପଯୋଗୀ ଅଟେ? CGH, TSH, LH, SCTH? ରାଇଟ୍ ଆନ୍ସର୍ ଇଜ୍ ଏ, CGH। ଅଷ୍ଟମ ପ୍ରଶ୍ନ, ସ୍ନାୟୁକୋଷରେ ଥିବା ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଏକ ଲମ୍ବା କ'ଣ ବାହାରିଥାଏ? ସୁଷୁମ୍ନାକାଣ୍ଡ, ଆକ୍ସନ୍, ସିନାପସ୍, ସେଣ୍ଟ୍ରୋଜୋମ୍? ରାଇଟ୍ ଆନ୍ସର୍ ଇଜ୍ ବି, ଆକ୍ସନ୍। ପରବର୍ତ୍ତୀ ପ୍ରଶ୍ନ, ଉଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍ ହର୍ମୋନ୍ କେଉଁଠାରୁ କ୍ଷରିତ ହୁଏ? ଶୁକ୍ରାଶୟ, ଡିମ୍ବାଶୟ, ଅଗ୍ନାଶୟ, ପାକସ୍ଥଳୀ? ସଠିକ୍ ଉତ୍ତର ହେଉଛି ବି, ଡିମ୍ବାଶୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 10, କେଉଁଟି SCTH ହର୍ମୋନ୍ର କାର୍ଯ୍ୟ ଅଟେ? ଆଡ୍ରିନାଲ୍ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ, ଥାଇରଏଡ୍ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ, ଡିମ୍ବୋଦୟରେ ସହାୟତା, ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇବା? ରାଇଟ୍ ଆନ୍ସର୍ ଇଜ୍ ବି। ପରବର୍ତ୍ତୀ ପ୍ରଶ୍ନ, ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ କେଉଁ ସଂସ୍ଥାନ ପ୍ରାଣୀକୁ ଅବଗତ କରାଇଥାଏ? ରେଚନତନ୍ତ୍ର, ପାକତନ୍ତ୍ର, ସ୍ନାୟୁତନ୍ତ୍ର, ସଞ୍ଚାଳନ ତନ୍ତ୍ର? ସଠିକ୍ ଉତ୍ତର ହେଉଛି ସି, ସ୍ନାୟୁତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କ ମେରୁରସ ମସ୍ତିଷ୍କକୁ
କାହା ପ୍ରଭାବରୁ ରକ୍ଷା କରେ। ବାୟୁମଣ୍ଡଳୀୟ ଚାପ, ସ୍ନାୟବିକ ରକ୍ତଚାପ, ଆଲର୍ଜି। ସଠିକ୍ ଉତ୍ତର ହେଉଛି ଏ, ବାୟୁମଣ୍ଡଳୀୟ ଚାପ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦରେ କେଉଁ ହରମୋନ କୋଷ ବିଭାଜନର ହାର ବୃଦ୍ଧି କରିଥାଏ? ସାଇଟୋକାଇନ, ଜିବରେଲିନ, ଏଥିଲିନ, ଅକ୍ସିନ। ସଠିକ୍ ଉତ୍ତରଟି ହେଉଛି ଏ, ସାଇଟୋକାଇନିନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁ ହରମୋନ ଶୁକ୍ରାଣୁ ଉତ୍ପତ୍ତିରେ ସହାୟକ ହୋଇଥାଏ? ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟିରନ, ସୋମାଟୋଷ୍ଟାଟିନ, ଟେଷ୍ଟୋଷ୍ଟିରନ। ସଠିକ୍ ଉତ୍ତର ଡି, ଟେଷ୍ଟୋଷ୍ଟିରନ। ମଣିଷଠାରେ କେତେ ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି? ଏଗାର ଯୋଡ଼ା, ଏକୋଇଶ ଯୋଡ଼ା, ଏକତିରିଶ ଯୋଡ଼ା, ଏକଚାଳିଶ ଯୋଡ଼ା। ସଠିକ୍ ଉତ୍ତର ସି, ଏକତିରିଶ ଯୋଡ଼ା। ଯିବା ପରବର୍ତ୍ତୀ ପ୍ରଶ୍ନ, ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେମି ଅଟେ? ତିରିଶ ସେମି, ପଇଁତିରିଶ ସେମି, ଚାଳିଶ ସେମି, ପଇଁଚାଳିଶ ସେମି। ସଠିକ୍ ଉତ୍ତର ଡି, 45 ସେମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ହରମୋନ ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ? ଥାଇରକ୍ସିନ, ମେଲାଟୋନିନ, ଏଡ୍ରିନାଲିନ, ଇନ୍ସୁଲିନ। ରାଇଟ୍ ଆନ୍ସର ଏ, ଥାଇରକ୍ସିନ। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ଏଡ୍ରିନାଲ ଗ୍ରନ୍ଥି, ପାରାଥାଇରଏଡ୍ ଗ୍ରନ୍ଥି, ଥାଇରଏଡ୍ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି। ରାଇଟ୍ ଆନ୍ସର ଏ, ଏଡ୍ରିନାଲ ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ଇନ୍ସୁଲିନର ଅଭାବରେ ରକ୍ତରେ ଶର୍କରା ପରିମାଣ ବଢ଼ି କେଉଁ ରୋଗ ହୋଇଥାଏ? ଡାଇବେଟିସ୍ ଇନ୍ସିପିଡସ୍, ଅତିକାୟତ, ଡାଇବେଟିସ୍ ମେଲିଟସ୍, ବାମନତା। ରାଇଟ୍ ଆନ୍ସର ସି, ଡାଇବେଟିସ୍ ମେଲିଟସ୍। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କର କେଉଁ ଅଂଶ ବିଭିନ୍ନ ଉଦ୍ଦୀପନାର ସମ୍ବେଦୀ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ଘ୍ରାଣପାଳି, ଅନୁମସ୍ତିଷ୍କ। ରାଇଟ୍ ଆନ୍ସର ଏ, ପ୍ରମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀମାନଙ୍କର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କେଉଁ ପଦ୍ଧତିରେ ହୋଇଥାଏ? ରାସାୟନିକ, ସ୍ନାୟବିକ, ସ୍ନାୟବିକ ଓ ରାସାୟନିକ, ବିପାଚକ। ରାଇଟ୍ ଆନ୍ସର ସି, ରାସାୟନିକ ଓ ସ୍ନାୟବିକ। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମଧ୍ୟ ମସ୍ତିଷ୍କର ଅଂଶବିଶେଷ ଅଟେ? ପିଣ୍ଡ ଚତୁଷ୍କ, ପ୍ରମସ୍ତିଷ୍କ, ଘ୍ରାଣପାଳି, ଅନୁମସ୍ତିଷ୍କ। ରାଇଟ୍ ଆନ୍ସର ଏ, ପିଣ୍ଡ ଚତୁଷ୍କ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ କେଉଁ ସ୍ନାୟୁତନ୍ତ୍ରର ଭୂମିକା ରହିଛି? କେନ୍ଦ୍ରୀୟ, ସ୍ୱୟଂକ୍ରିୟ, ପ୍ରାନ୍ତୀୟ, କୌଣସିଟି ନୁହେଁ। ରାଇଟ୍ ଆନ୍ସର ବି, ସ୍ୱୟଂକ୍ରିୟ। ପରବର୍ତ୍ତୀ ପ୍ରଶ୍ନ ଯିବା, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶର ନାମ କ'ଣ ଅଟେ? ଘ୍ରାଣପାଳି, ପିଣ୍ଡ ଚତୁଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ପ୍ରମସ୍ତିଷ୍କ। ରାଇଟ୍
ରାଇଟ୍ ଆନ୍ସର ଡି ପ୍ରମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ଇଏ ହେଉଛି ଶେଷ ପ୍ରଶ୍ନ। କେଉଁଟି TSH ହରମୋନର କାର୍ଯ୍ୟ ଅଟେ? ଆଡ୍ରିନାଲ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ, ଥାଇରଏଡ୍ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ, ଡିମ୍ବଦୟରେ ସହାୟତା, ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇବା। ରାଇଟ୍ ଆନ୍ସର ବି ଥାଇରଏଡ୍ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ। ତେବେ ଏଇଠି ଶେଷ ହେଲା ଆଜିର ଅଧ୍ୟାୟ। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ।